ଦିବ୍ୟାଙ୍ଗ ବାଳକର ଦୁଃଖ ଭରା କାହାଣୀ। ଭଗବାନ ମଣିଷ ଜନ୍ମ ଦେଇଛି ସତ, ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ଏହା ହେଉଛି ବିଧିର ବିଧାନ। ଗୋଟିଏ ପରିବାରରେ ଯେତେବେଳେ ଗୋଟିଏ ସନ୍ତାନ ଜନ୍ମ ନିଏ, ସେତେବେଳେ ସେହି ପରିବାରର ଖୁସି କହିଲେ ନ ସରେ। କିନ୍ତୁ ସେହି ଖୁସି କିଛି ଦିନ ମଧ୍ୟରେ ଯଦି ଦୁଃଖରେ ପାଲଟି ଯାଏ, ତାହେଲେ ସେହି ପରିବାରର ଉପରେ କ'ଣ ବିତିବ, ତାହା ଭାବିଲେ ବହୁତ କଷ୍ଟ ଲାଗିଥାଏ। ବେଳେବେଳେ ମଣିଷକୁ ଭଗବାନ ଏମିତି ଦୁଃଖ ଦିଅନ୍ତି, ଯେଉଁଥିରେ ପୁରା ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ଏକ ଦାରୁଣ ଦୁଃଖର କାହାଣୀ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଡଙ୍ଗରିଗୁଡ଼ା ଗ୍ରାମରେ ବସବାସ କରୁଥିବା ଦୁର୍ଯ୍ୟୋଧନ ପନକାଙ୍କ ପରିବାରରେ। ପରିବାର କହିଲେ ପାଞ୍ଚ ଜଣ: ସ୍ତ୍ରୀ ଜେମା ପନକା, ବଡ଼ ପୁଅ ରାଜେଶ ପନକା, ମଝିଆ ପୁଅ ସଞ୍ଜୀବ ପନକା, ଯିଏକି ଦିବ୍ୟାଙ୍ଗ ଅଟେ, ଓ ସାନ ଝିଅ ଲିସା ପନକା। ଦୁର୍ଯ୍ୟୋଧନ ପନକା କୁଲି କାମ କରି ନିଜ ପରିବାର ପୋଷଣ କରନ୍ତି। ତାଙ୍କ ପରିବାରକୁ ସରକାରଙ୍କ ତରଫରୁ ମାସକୁ 25 କିଲୋ ଚାଉଳ ସହ ଦିବ୍ୟାଙ୍ଗ ପୁଅ ସଞ୍ଜୀବ ପନକାକୁ 500 ଟଙ୍କା ମାତ୍ର ମିଳେ। ସେଥିରେ ତାଙ୍କ ପରିବାର ଚଳେ। ତାଙ୍କ ପୁଅ ସଞ୍ଜୀବ ଜନ୍ମ ହେବାର 7 ମାସ ପର୍ଯ୍ୟନ୍ତ ଠିକ୍ ଥିଲେ। ପରେ ହଠାତ୍ କୌଣସି ଏକ ରୋଗରେ ପୀଡ଼ିତ ହେବାରୁ ତାଙ୍କ ଦୁଇ ଗୋଡ଼ ବଙ୍କା ହେବା ସହ ଅଣ୍ଟାରେ ମଧ୍ୟ ବଳ ନ ଆସିବାରୁ ସେ ବସିପାରିଲେ ନାହିଁ କି ଚାଲିପାରିଲେ ନାହିଁ, କଥା ମଧ୍ୟ କହିପାରୁନାହାନ୍ତି। ବର୍ତ୍ତମାନ ସଞ୍ଜୀବର ବୟସ 10 ବର୍ଷ। ଏ ବୟସରେ ପିଲାମାନେ ପାଠ ପଢ଼ିବା ସହ ହସିବା, ଖେଳିବା ଇତ୍ୟାଦି ମନୋରଞ୍ଜନ କରିଥାନ୍ତି। କିନ୍ତୁ ସେ ଶଯ୍ୟାଶାୟୀ, ନା ବସିପାରୁଛି ନା ଚାଲିପାରୁଛି। ବିଧିର ବିଧାନ ଏମିତି ଯେ ତାଙ୍କ ପରିବାରରେ ଯେମିତି ଗ୍ରହଣ ଲାଗିଯାଇଛି। ବାପା ଦୁର୍ଯ୍ୟୋଧନ ନିଜର ସର୍ବସ୍ୱ ହରାଇ ବସିଲେଣି ସଞ୍ଜୀବର ଚିକିତ୍ସା ନିମନ୍ତେ, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ସରକାରଙ୍କ ତରଫରୁ ସଞ୍ଜୀବଙ୍କୁ ଚିକିତ୍ସା ନିମନ୍ତେ ସାହାଯ୍ୟ ନିମନ୍ତେ ଦୁର୍ଯ୍ୟୋଧନ ପନକା ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି। ସରକାର କିମ୍ବା ଜିଲ୍ଲା ପ୍ରଶାସନ ଉକ୍ତ ବାଳକର ଚିକିତ୍ସା କରିଲେ ଅନ୍ୟ ପିଲାମାନଙ୍କ ଭଳି ସଞ୍ଜୀବ ମଧ୍ୟ ହସ ଖୁସିରେ ପାଠ ପଢ଼ିବା ସହ ହସ ହସ ଖେଳରେ ରହିପାରିଥାନ୍ତା ବୋଲି ଆଶା ରଖିଛନ୍ତି ସଞ୍ଜୀବଙ୍କ ବାପା ଓ ମା ଏବଂ ଗ୍ରାମବାସୀ। ମୋର ନାଁ ଦୁର୍ଯ୍ୟ ପନକା। ମୋର ବହୁତ ଅସୁବିଧା ହେଇଛି ଆଜ୍ଞା ପୁଅର। ବୋଲେ ସେ ଚାଲି ପାରୁନାହିଁ, ବୁଲି ପାରୁନାହିଁ ଆଜ୍ଞା। କେତେ ଚେଷ୍ଟା କଲି, ବୁଲି ବୁଲି ମଧ୍ୟ ତାକୁ କେତେ ଖର୍ଚ୍ଚ କଲି। ହାତରେ ଗଲା, ଗୋଡ଼ରେ ଗଲା, ଏବେ ବେଡ଼ା ଖାଡ଼ା ମଧ୍ୟ ବିକିକରି କେତେ କଷ୍ଟ କଲି ଆଜ୍ଞା। ସେ ଏବେ ଭଲ ହେଉନାହିଁ। ଟ୍ରିଟମେଣ୍ଟ କଲି ଆଜ୍ଞା, କେତେ ବୁଲେଇବି? ନବରଙ୍ଗପୁର, କୋରାପୁଟ, ଭୁବନେଶ୍ୱର ପର୍ଯ୍ୟନ୍ତ ତାକୁ ପହଞ୍ଚାଇଲି। କିଛି କାମ ଦେଉନି ଆଜ୍ଞା ସେ ମେଡ଼ିସିନ ମଧ୍ୟ। ଏ ପିଲା ଯେଉଁ ଅବସ୍ଥାରେ ସେ ଅବସ୍ଥାରେ ଅଛି। କେତେ ହେଲେ କଷ୍ଟ କରିବି? କଷ୍ଟ ମୋର ଯେଉଁ ପ୍ରକାର କଷ୍ଟ ଯାଉଛି ଆଜ୍ଞା। ଖାଲି ଆମେ କୁଲିଭୂତି କରିବା ଲୋକ, ଏବେ ଆଣିଲେ ଏବେ ଖାଇବା ଲୋକ। ଆମେ ଗରିବ ଲୋକ। ତା କେତେ ସାହାଯ୍ୟ କରିବି, କେତେ କରିବି ଆଜ୍ଞା? ତାକୁ ଜନ୍ମ ହେଲାଠୁ ଭଲ ଥିଲା ଆଜ୍ଞା। 7 ମାସ ହେଲା ପରୁ ତାର ଦେହ ଭଲ ନଥିଲା। ତାକୁ ଏମିତି ଦେହକୁ ଦେଖେଇଲି। ଦେହ ଦେଖାଇବାରୁ ତାର ତ ଚାଲିଲା ସେମିତି ଏକା। ଦେଖେଇ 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 ମୋର ପଇସା ପତ୍ର ବେଶୀ ଖର୍ଚ୍ଚ ହେଲା ଆଜ୍ଞା। କେତେ ଦେଖେଇବି? ସେଇଟା ପାଇଁ ଦେଖେଇ ଦେଖେଇ ବେଡ଼ା ଖାଡ଼ା ମଧ୍ୟ ବିକି ଭାଞ୍ଜିକରି କେତେ ଖର୍ଚ୍ଚ କରିବି ତାକୁ? ଏବେ ଗରିବ ଅବସ୍ଥାରେ ଅଛୁ। ସରକାର ମଧ୍ୟ ଦେଉଛି ଖାଲି 20 କେଜି କି 25 କେଜି ଚାଉଳ ଦେଉଛି। ସେଇଟା ଖାଉଛୁ ଆରୁ ବଞ୍ଚୁଛୁ। ଏବେ ମୁଇଁ ଗଲେ କୁଲି କରି ଆଣବାଟା, ନହେଲେ ମାଇକିଣା ଯିବ। ପୁଅ ପାଖରେ ଥିଲେ।